I want to become a doctor, but I have not money sufficient. I'm thanking to you, sir. You are my ideal, sir. Really. I definitely in future I become a good doctor and survive to free medical facilities for our community and Odisha, sir. Very good. Congratulations that we got that. So, Thank you. for your knowledge, Honorable CM has instituted a scheme by which any scheduled tribe or scheduled caste student Yes, sir. who gets into any professional college, whether it is medical college, engineering college, or any national institute, Yes, sir. they will be completed, supported by the state government. That is Honorable CM's Thank you. initiative. Okay? In that only you are covered. ମୁଁ ଭେଟିଲା ପରେ ସାର୍ ମୋର ମାନେ ପର୍ସନାଲି ଯେଭଳିଆ ମିଶିଲେ ଏବଂ ମୋର ସବୁକିଛି ମାନେ ପଚାରିଲେ ଘର ବିଷୟ, ଘରେ କିଏ କିଏ ଅଛନ୍ତି, କେମିତି ଅଛନ୍ତି, ଘର ଠିକ୍ ଠାକ୍ ଅଛି ନା ନାହିଁ, ଏସବୁ ବୁଝିଲା ପରେ ମୋତେ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ଭାବରେ ଆମ ଘରକୁ କିଛି ସହାୟତାର ହାତ ପ୍ରଦାନ କରିବେ ବୋଲି ମୁଁ ବହୁତ ଖୁସି ଅଛି। ଆଉ ଏଭଳି ମୁଖ୍ୟମନ୍ତ୍ରୀ ମାନେ ପାଇବା ବହୁତ କଷ୍ଟଦାୟକ ଏବଂ ମୁଁ ଭାଗ୍ୟବାନ ବୋଲି ମନେ କରେ। ଆଉ ମୁଁ ତାଙ୍କୁ ହିଁ ଆଇଡ଼ିଆଲ ମାନେ ଏବଂ ଯେତେବେଳେ ମୁଁ ସେଲ୍ଫି ନେଉଥିଲି ସାର୍ଙ୍କର ହୃଦୟ ଏତେ ମାନେ କୋମଳ ଯେ ଏତେ ସେ ଦରିଦ୍ର ଦୁଃଖୀ ରକ୍ଷଙ୍କ ପ୍ରତି ଏତେ ସହନଶୀଳ ମାନେ ସହାନୁଭୂତି ଦେଖାନ୍ତି। ମୁଁ ସେଲ୍ଫି ନେଲାବେଳେ ମୋ ମୋବାଇଲ ଟିକେ ମାତ୍ର ଭାଙ୍ଗିଥିଲା ଏବଂ ମୋବାଇଲ ଗୋଟେ ନୂଆ ମୋବାଇଲ ଗୋଟେ ମୋତେ ପ୍ରଦାନ କରିଛନ୍ତି। ମୁଁ ବହୁତ ଖୁସି ଅଛି ଆଉ ମୁଁ ସାର୍ଙ୍କ ମାନେ ବହୁତ ମାନେ ଚିରଦିନ ପାଇଁ ଋଣୀ ରହିବି।